ନଈରେ ବାଳିଆ ଚହଟିଲା, ଶଙ୍ଖା ସିନ୍ଦୁର ନାଁ ଲୋରାଣ୍ଡ, ପୁଣି ଚାଖିଆ ଲେଉଟିଲା। ଦୀର୍ଘ 12 ବର୍ଷ ପରେ ମହାନ ସ୍ୱାଧୀନତା ସଂଗ୍ରାମୀ ଚାଖି ଖୁଣ୍ଟିଆ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ନିଜ ଜନ୍ମମାଟି ଶ୍ରୀକ୍ଷେତ୍ରକୁ ଲେଉଟିଥିଲେ। ରାଣ୍ଡି ଅର୍ଥାତ୍ ବିଧବା ହୋଇଥିବା ତାଙ୍କ ଧର୍ମପତ୍ନୀଙ୍କୁ କଟାକ୍ଷ କିମ୍ବା ଉଲ୍ଲାସରେ କୁହାଯାଇଥିବା ଏହି ଢେଗଟି ପୁରୀରେ ବେଶ୍ ପ୍ରଚଳିତ। ଚନ୍ଦନ ହଜୁରୀ ଥିଲେ ଏକାଧାରରେ ଜଣେ ସେନାଧ୍ୟକ୍ଷ, ଶାସ୍ତ୍ରଜ୍ଞ, ସୁଲେଖକ ଓ ଶ୍ରୀ ଜଗନ୍ନାଥଙ୍କ ପରମ ଭକ୍ତ। ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କର ପରାମର୍ଶଦାତା ବୋଲାଉଥିବା ସେ 1857 ମସିହାରେ ସଂଗଠିତ ହୋଇଥିବା ସିପାହୀ ବିଦ୍ରୋହରେ ଝାନ୍ସୀ ସେନାର ନେତୃତ୍ୱ ନେଇ ଇଷ୍ଟ ଇଣ୍ଡିଆ କମ୍ପାନୀ ବିରୋଧରେ ଯୁଦ୍ଧ କରି କାରାଦଣ୍ଡ ଭୋଗିଥିଲେ। 1 ଦଶନ୍ଧି ପରେ ସେ ଶ୍ରୀକ୍ଷେତ୍ରକୁ ଫେରିଆସି ନିଜ ଜୀବନର ଅପରାହ୍ନକୁ ମହାପ୍ରଭୁଙ୍କ ସମର୍ପିତ କରିଦେଇଥିଲେ। ଏହି ମହାନାୟକ ଯୋଗଜନ୍ମା କିନ୍ତୁ କୃତ୍ରିମ ଅସହିଷ୍ଣୁ ସମାଜରେ ଅପରିଚିତ, ଇତିହାସରେ ଅବହେଳିତ। ଜୟ ଜଗନ୍ନାଥ।